ବାସୁଦେବପୁର, ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ ପୌରପାଳିକା ବାସୁଦେବପୁର ପକ୍ଷରୁ ଚାଲିଥିବା ଅଭିଯାନରେ ଆଜି ମଙ୍ଗଳବାରରେ 8 ନମ୍ବର ୱାର୍ଡରେ ଥିବା ଶନିଦେବଙ୍କ ମନ୍ଦିର ପରିସର, ୱାର୍ଡ ନମ୍ବର 9, ୱାର୍ଡ ନମ୍ବର 12ରେ ବୃକ୍ଷରୋପଣ କଲେ ପୌର ଅଧ୍ୟକ୍ଷା ନିବେଦିତା ବେହେରା। ଉପସ୍ଥିତ ଥିଲେ କାଉନସିଲର ଆରତୀ ବିଶ୍ୱାଳ, ଉତ୍ତମ ବାରିକ, ଜୟନ୍ତୀ ସାହୁ, ପୌରପାଳିକାର କର୍ମଚାରୀ ଓ ଅନେକ ଗ୍ରାମବାସୀମାନେ। ଏହି ଅବସରରେ ପୌର ଅଧ୍ୟକ୍ଷା ନିବେଦିତା ବେହେରା ସମସ୍ତଙ୍କୁ ବୃକ୍ଷରୋପଣ କରିବାକୁ ଆହ୍ୱାନ କରିଛନ୍ତି। ଏହି କାର୍ଯ୍ୟକ୍ରମ ଆଗାମୀ 12 ତାରିଖ ଯାଏଁ ପୌରପାଳିକାରେ ଚାଲିବ ବୋଲି ସୂଚନା ଦେଇଛନ୍ତି ପୌର ଅଧ୍ୟକ୍ଷା ନିବେଦିତା ବେହେରା। ଆମର ଯେଉଁ ବାୟୁ ପ୍ରଦୂଷଣ ହେଉଛି, ତାକୁ ରୋକିବା ପାଇଁ ଏବଂ ସେଥିରୁ ବଞ୍ଚିବା ପାଇଁ ଇଏ ହେଉଛି ସରକାରଙ୍କର ଗୋଟେ ବହୁତ ବଡ଼ ଉଚ୍ଚମାନର ଉଦ୍ୟମ। ତେଣୁ ଏଇ ଉଦ୍ୟମକୁ କେମିତି ଆମେମାନେ ପରିଚାଳନା କରିବୁ, ସେଥିପାଇଁ ଆମେମାନେ ସମସ୍ତେ ଅବଗତ ହେବା ଦରକାର। ତେଣୁ ଆପଣମାନଙ୍କୁ ମୋର ସେଇ ଗୋଟିଏ ଅନୁରୋଧ ରହୁଛି, ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଆମକୁ ଗଛ ଲଗାଇବା ନିହାତି ଜରୁରୀ ଏବଂ ଆମ ବାସ୍ତବକୁ ଏକ ସ୍ୱଚ୍ଛ ସୁସ୍ଥ ପରିବେଶରେ କେମିତି ଗଠନ କରିବା, ସେଇଟା ସମସ୍ତଙ୍କର ଆମର ଦାୟିତ୍ୱ ଅଛି। ସମସ୍ତ କାଉନସିଲର ଭାଇମାନେ ବି ଆମକୁ ସହଯୋଗ କରୁଛନ୍ତି ଏବଂ ସମସ୍ତ ଏରିଆର ସମସ୍ତେ ଗ୍ରାମବାସୀମାନେ ବି ଆମକୁ ସହଯୋଗ କରୁଛନ୍ତି। ଏ କାମ ପ୍ରତି ବହୁତ ଭଲ ଲାଗୁଛି। ଏଇ ଯୋଉଠି ବି ଆମେ ଠିଆ ହେଇଛୁ, ଗୋଟେ କେତେ ସୁନ୍ଦର ଗଛର ଛାଇ ତଳେ। ତେଣୁ ଏ ସୁଯୋଗ ଯେମିତି ଆମେ ହାତଛଡ଼ା ନ କରିବୁ। ଧନ୍ୟବାଦ। ଆଜି 6 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ଭାରତ ସରକାରଙ୍କ ଦ୍ୱାରା ପରିବେଶ ସୁରକ୍ଷା ନିମନ୍ତେ ଯେଉଁ ଗଛ ଲଗେଇବା କାର୍ଯ୍ୟକ୍ରମ ସରକାର ରଖିଛନ୍ତି, ଆଜି ପୌରପାଳିକା ତରଫରୁ ଆଜି 12 ନମ୍ବର ୱାର୍ଡରେ ବୃକ୍ଷରୋପଣ କରାଯାଉଛି ଏବଂ ଚେୟାରମ୍ୟାନ୍ ଆଉ ଆମର ଗ୍ରାମବାସୀ ସମସ୍ତେ ମିଶି ଆଜି 12 ନମ୍ବର ୱାର୍ଡରେ ଆମେ ଗଛ ବୃକ୍ଷରୋପଣ କରୁଛୁ ଏବଂ ଧନ୍ୟବାଦ ଜଣାଉଛି ଭାରତ ସରକାରଙ୍କୁ, ଏଭଳି ପଦକ୍ଷେପ ନେଇଛନ୍ତି ଯେ ପରିବେଶ ସୁରକ୍ଷା ନିମନ୍ତେ ଏଭଳି ପଦକ୍ଷେପ ନେଇଛନ୍ତି। ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ସରକାରଙ୍କ ତରଫରୁ ଯେଉଁ 6 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ବୃକ୍ଷ ଲାଗିବା ପାଇଁ, ମା ପାଇଁ ଗଛଟିଏ ଲଗାଇବା ପାଇଁ ଯେଉଁ ପ୍ରୟାସ ଜାରି ରହିଛି, ତାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆଜି ଯେଉଁ ଆମ 12 ନମ୍ବର ୱାର୍ଡରେ ଯେଉଁ ବୃକ୍ଷ ଲଗାଯାଉଛି ମା ପାଇଁ ଗଛଟିଏ, ସମସ୍ତ ଗ୍ରାମବାସୀ ଆମ ଉପସ୍ଥିତ ଅଛନ୍ତି। ସମସ୍ତ ମା ମାନେ ଉତ୍ସାହିତ ସହକାରେ ଆଜି ବୃକ୍ଷ ରୋପଣ କରୁଛନ୍ତି, ଯାହାକି ପରିବେଶ ପାଇଁ, ମଣିଷ ବଞ୍ଚିବା ପାଇଁ ନିହାତି ଯେମିତି ଅମ୍ଳଜାନ ଆବଶ୍ୟକତା ଅଛି, ଯେଉଁଭଳି ଆଜି ପୃଥିବୀ ହେଉ କିମ୍ବା ଭାରତ ବର୍ଷର ଯେଉଁ ଦୂଷିତ ପ୍ରବାହିତ ହେଉଛି, ତାକୁ ରୋକିବା ପାଇଁ ମା ପାଇଁ ଗଛଟିଏ ନିହାତି ଆବଶ୍ୟକ। ତେଣୁ ଆମର ମଣିଷ ସମାଜ ପାଇଁ ଏବଂ ପଶୁ ପକ୍ଷୀ ବୃକ୍ଷ ସମସ୍ତଙ୍କର ବଞ୍ଚିବା ପାଇଁ ଗଛଟିଏ ନିହାତି ଆବଶ୍ୟକ ହେଉଛି। ତେଣୁ ଆମେ ସମସ୍ତେ ସ୍ୱାଗତ ଯୋଗ୍ୟ କରୁଛୁ ସରକାରଙ୍କର ପଦକ୍ଷେପକୁ ଏବଂ ଗ୍ରାମବାସୀ ମଧ୍ୟ ଆଜି ସମସ୍ତେ ଉଲ୍ଲାସ ଓ ଉଦ୍ଦୀପନା ସହ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଚଲେଇଛନ୍ତି। ବର୍ତ୍ତମାନ ଆମର ପରିବେଶ ଯେଉଁ ଅବସ୍ଥାକୁ ଯାଇଛି, ଆମେ ସମସ୍ତେ ସବୁ ସଚେତନ ହେବା ଦରକାର। ବର୍ତ୍ତମାନ ଦିନର ଟେମ୍ପରେଚର ଭାରତ ବର୍ଷରେ ଏବଂ ପୃଥିବୀ ବର୍ଷରେ ବର୍ତ୍ତମାନ 20 ବର୍ଷ ପୂର୍ବରୁ ଯାହା ଥିଲା, ବର୍ତ୍ତମାନ 10 ଡିଗ୍ରୀ ସେଲସିୟସ୍ ଅଧିକ ବଢ଼ିଛି। ସେଥିପାଇଁ ଆମର ନୂତନ ସମ୍ପ୍ରସାରଣ ରାସ୍ତାଘାଟ ଯେତେବେଳେ ହେଇଛି, ସେଥିପାଇଁ ଆମେ କିଛି ଗଛ ଆମେ କାଟିକି ନଷ୍ଟ କରିଛନ୍ତି। ପରିବେଶ ପାଇଁ ଆମେ ନିଜେ ସବୁ ଦାୟୀ। ସେଥିପାଇଁ ଆମର ପ୍ରୟାସ, ସରକାରଙ୍କ ପ୍ରୟାସ, ମ୍ୟୁନିସିପାଲିଟି ତରଫରୁ ଆମର ଚେୟାରମ୍ୟାନଙ୍କ ପ୍ରୟାସ, ଆଜି ଶନି ମନ୍ଦିର ଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସ୍ଥିରୀକୃତ କରାଗଲା। ଆମେ ଯେଉଁଭଳି ନିଜ ଘରେ ନିଜର ପରିବାର ବା ପିଲା ପ୍ରତି ଯେଉଁଭଳି ଯତ୍ନ ଆମେ ନେଉଛନ୍ତି, ତାକୁ ମଣିଷ କରିବା, ସେଇଭଳି ଆମର ପୃଷ୍ଠଭୂମିରେ ଗୋଟେ ଗଛ ଲଗେଇ ତାକୁ ରୋପଣ କରେଇ ଆମ ସମସ୍ତଙ୍କ ପାଇଁ ଯେଉଁ ଅଭିନବ ପ୍ରୟାସ, ଯେଉଁ ଅକ୍ସିଜେନ୍ ତିଆରି କରିବା ଆମ ସମସ୍ତଙ୍କ ଦାୟିତ୍ୱ। ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍।